ଓଡ଼ିଶା ଅଣକଂଗ୍ରେସ ଆନ୍ଦୋଳନର ବର୍ଷିଆନ୍ ନେତା ପୂର୍ବତନ ବାଚସ୍ପତି ପୂର୍ବତନ ମନ୍ତ୍ରୀ ପୁରୀର ପୂର୍ବତନ ମାନବ ବିଧାୟକ ବିଜୁ ଜନତା ଦଳର ବର୍ଷିଆନ୍ ନେତା ମହେଶ୍ୱର ମହାନ୍ତିଙ୍କର ତିରୋଧାନରେ ମୁଁ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ତାଙ୍କ ଜୀବଦଶାରେ ଦୀର୍ଘ ଚାରି ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ପୁରୀ ଜିଲ୍ଲାରେ ବିଜୁ ଜନତା ଦଳଠୁ ଆରମ୍ଭ କରି ଜନତା ଦଳ ପର୍ଯ୍ୟନ୍ତ ସଂଗଠନକୁ ଶକ୍ତିଶାଳୀ କରିବାରେ ତାଙ୍କର ବଳିଷ୍ଠ ଯୋଗଦାନ ଥିଲା ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ଜଣେ ଘନିଷ୍ଠ ସହଯୋଗୀ ହିସାବରେ ସେ ତାଙ୍କର ରାଜନୈତିକ ସାମାଜିକ ଜୀବନ ଆରମ୍ଭ କରିଥିଲେ ପୁରୀରେ ପୁରୀର କାଉନ୍ସିଲରଠୁ ଆରମ୍ଭ କରି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଠୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ତାଙ୍କର ଦୀର୍ଘ ଚାରି ଦଶନ୍ଧିର ଯାତ୍ରାକୁ ଆଜି ଆମେ ସମସ୍ତେ ସ୍ମରଣ କରୁଛୁ ତାଙ୍କର ଏ ଦୁଃଖଦ ବିଦାୟ କେବଳ ବିଜୁ ଜନତା ଦଳ ପ୍ରତି ଗୋଟିଏ ବିରାଟ କ୍ଷତି ନୁହେଁ ତାଙ୍କ ପରିବାରବର୍ଗ ତାଙ୍କର ଜ୍ଞାତି କୁଟୁମ୍ବ ତାଙ୍କର ସହଯୋଗୀ ଶୁଭେଚ୍ଛୁ ପୁରୀ ଜିଲ୍ଲାର ଅଗଣିତ କର୍ମୀ ସମସ୍ତେ ଆମେ ତାଙ୍କ ପ୍ରତି ଦିବଙ୍ଗତ ନେତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏଠୁ ସାଢ଼େ ନଅଟା ବେଳେ ତାଙ୍କର ପାର୍ଥିବ ଶରୀର ଯିବ ଆମର ଶଙ୍ଖ ଭବନ ପାଖକୁ ସେଠି ଦଳ ତରଫରୁ ତାଙ୍କ ପ୍ରତି ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବ ତାପରେ ସେଠୁ ଆସିବେ ବିଧାନସଭା ବିଧାନସଭାରେ ବିଧାନସଭା ତରଫରୁ ତାଙ୍କୁ ସମ୍ମାନ ପ୍ରଦାନ କରାଯିବ ଏବଂ ତାପରେ ଏଠୁ ସିଧା ପୁରୀ ମୋଚିସାହି ତାଙ୍କ ଘରକୁ ତାଙ୍କ ପାର୍ଥିବ ଶରୀର ଯିବ ଏବଂ ଆପାତତଃ ଦିନ ତିନିଟା ବେଳକୁ ଆମେ ନରେନ୍ଦ୍ର କୋଣ ପାର୍ଟି ଅଫିସ୍ କି ସେ ଆସିବ ତାଙ୍କର ପାର୍ଥିବ ଶରୀର ପୁରୀର ସେଠାରୁ ଆମେ ସିଂହଦ୍ୱାର ହୋଇ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଯିବୁ